ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଅଫିସ ଆୱାର ଚ୍ୟାନେଲକୁ ସ୍ୱାଗତ। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହିଁବି କି ମୋ ନାମ ଶୁଭଶ୍ରୀ ଜେନା। ମୁଁ ନିଜେ ଜଣେ ଜିଡିଏସ୍ ବିପିଏମ୍। ତ ଏଇ ଭିଡିଓ ମାଧ୍ୟମରେ ମୁଁ ଆପଣଙ୍କୁ ପୋଷ୍ଟ ଅଫିସର ସ୍କିମ୍, ଯେକୌଣସି ସ୍କିମ୍ ବିଷୟରେ ହଉ କିମ୍ବା ଜବ୍ ରିଲେଟେଡ୍ ଯାହା ବି କିଛି ତଥ୍ୟ ଆଣିବି, ତାହା ସମ୍ପୂର୍ଣ୍ଣ ସତ୍ୟ ହିଁ ରହିବ। ଆପଣମାନଙ୍କ ମଧ୍ୟରୁ ଅନେକ ଜଣ ତ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଥିବେ। କଣ ଆପଣମାନେ ବି ଜାଣିଛନ୍ତି କି ଯେଉଁ ସବୁ ସୁବିଧା ଆପଣଙ୍କୁ ବ୍ୟାଙ୍କ ଦଉଛି, ସେ ସମସ୍ତ ସୁବିଧା ଆପଣ ଆପଣଙ୍କ ପାଖ ପୋଷ୍ଟ ଅଫିସରେ ମଧ୍ୟ ପାଇପାରିବେ? ଆଜି ଆମେ ଜାଣିବା ପୋଷ୍ଟ ଅଫିସର ଏମିତି ଗୋଟେ ସ୍କିମ୍ ବିଷୟରେ, ଯୋଉ ସ୍କିମରେ ଆପଣ ସାତଟି ବେନିଫିଟ ପାଇବେ। ତ ସେମିତି ଗୋଟେ ସ୍କିମଟି ମୁଁ ଆଜି ନେଇ ଆସିଛି, ଯାହାର ନାମ ହେଉଛି ପୋଷ୍ଟ ଅଫିସ ସେଭିଂ ଆକାଉଣ୍ଟ ବା ଡାକଘର ସଞ୍ଚୟ ଖାତା। ଭିଡିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣେଇ ଦଉଛି ଯେ ଦେଖେଇବା ପାଇଁ ଚାହିଁବି କି ସେ ଆକାଉଣ୍ଟଟି କେମିତି ଦେଖେଇବା ପାଇଁ ହେଇଥାଏ। ଏଇଟା ହେଉଛି ପୋଷ୍ଟ ଅଫିସ ସେଭିଂ ଆକାଉଣ୍ଟ, ଯାହାକୁ ଆପଣମାନେ ଏସବି ଆକାଉଣ୍ଟ ରୂପରେ ମଧ୍ୟ ଜାଣିଛନ୍ତି। ଇଏ ହେଉଛି ପୋଷ୍ଟାଲ ଲୋଗୋ। ଆପଣ ଯୋଉଥିରେ ଆକାଉଣ୍ଟ ଖୋଲିବେ, ଯୋଉଠିକୁ ଯାଇକି ସେଥିରେ ଯିଏ ବିପିଏମ୍ ଥିବେ, ସେ ଆପଣଙ୍କୁ ଏମିତି ଗୋଟେ ଖାତାଟେ ପ୍ରୋଭାଇଡ କରିବେ। ଯଦି ଏସଓ ରେ ଖୋଲୁଛନ୍ତି, ତ ଏସପିଏମ୍ ଙ୍କ ଦ୍ଵାରା ଆପଣଙ୍କୁ ଏମିତି ଗୋଟେ ଖାତାଟେ ଦିଆଯିବ। ତ ଜାଣିବା ଆଜି ଏମିତି ଗୋଟେ ସେଭିଂ ଆକାଉଣ୍ଟ ବା ଏସବି ଆକାଉଣ୍ଟ ଖୋଲିବା ପାଇଁ ହେଲେ ଆପଣଙ୍କୁ କଣ କଣ ଡକୁମେଣ୍ଟ ଲାଗିବ, ଯଦି ଖୋଲୁଛନ୍ତି ଏହାର ଇଣ୍ଟରେଷ୍ଟ ରେଟ୍ କଣ, ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଜାଣିବା। ତ ଏଇ ଆକାଉଣ୍ଟକୁ ଭାରତର ସମସ୍ତ ନାଗରିକ ମାନେ ଇଣ୍ଡିଆ ପୋଷ୍ଟ ଅଫିସକୁ ଯାଇକି ଖୋଲି ପାରିବେ। ଆପଣ ମାନଙ୍କର ଆଧାର card, PAN card xerox, passport size photo ଏବଂ ମିନିମମ୍ ବାଲାନ୍ସ 500 ଟଙ୍କା ଦେଇକି ଆପଣ ଏଇ ଆକାଉଣ୍ଟକୁ ଖୋଲି ପାରିବେ। ମ୍ୟାକ୍ସିମମ୍ ବାଲାନ୍ସ ଆମର ସେମିତି କିଛି ବି ନାହିଁ। ଆପଣ ଏଇ ଆକାଉଣ୍ଟରେ 10 ଟଙ୍କା ପାଖରୁ ଷ୍ଟାର୍ଟିଂ କରିକି ଯେତେ ଟଙ୍କା ପର୍ଯ୍ୟନ୍ତ ଚାହିଁବେ, ସେତେ ଟଙ୍କା ଏଥିରେ ଡିପୋଜିଟ୍ ମଧ୍ୟ କରିପାରିବେ। ଏହି ଆକାଉଣ୍ଟକୁ ଆପଣ ସିଙ୍ଗଲ ଚାହିଁଲେ ଖୋଲି ପାରିବେ, ନହେଲେ ଜଏଣ୍ଟ ଏ, ଜଏଣ୍ଟ ବି କରିକି ମଧ୍ୟ ଖୋଲି ପାରିବେ। ଯୋଉମାନେ ମାଇନର ଥାନ୍ତି କିମ୍ବା ଅନସାଉଣ୍ଡ ମାଇଣ୍ଡ ଥାନ୍ତି, ସେମାନଙ୍କ କ୍ଷେତ୍ରରେ ତାଙ୍କର ଯିଏ ଗାର୍ଡିଆନ ଥିବେ, ମାନେ ଅଭିଭାବକ ଥିବେ, ସେ ଏଇ ଖାତାଟିକୁ ଖୋଲି ପାରିବେ। ତ ଇଏ ଥିଲା କୋଉମାନେ ଖାତା ଖୋଲି ପାରିବେ, କଣ କଣ ଡକୁମେଣ୍ଟ। ଏବେ ଆମେ ଜାଣିବା କି ତାର ସାତଟି ଯୋଉ ବେନିଫିଟ କହିଥିଲି, ତା ବିଷୟରେ। ତ ଫାଷ୍ଟ ବେନିଫିଟ, ଆପଣଙ୍କୁ ଏଥିରେ ଡେବିଟ କାର୍ଡ ବା ଏଟିଏମ କାର୍ଡ ମିଳିବ। ଏହି ସେଇ ଡେବିଟ କାର୍ଡ ବା ଏଟିଏମ କାର୍ଡ ମାଧ୍ୟମରେ ଆପଣ ଦିନକୁ 25,000 ଟଙ୍କା ୱିଡ୍ରାଲ, ଘରେ ବସିକି ୱିଡ୍ରାଲ ମଧ୍ୟ କରିପାରିବେ। ସେକେଣ୍ଡ ବେନିଫିଟ କଣ? ଏଥିରେ ଆପଣଙ୍କୁ ଚେକ୍ ବୁକ୍ ମିଳିଥାଏ, ଯାହାକୁ ସିଟିଏସ୍ ଚେକ୍ ବୁକ୍ କୁହନ୍ତି। ସେ ଚେକ୍ ବୁକ୍ କୁ ଆପଣ ମାନେ ଇଣ୍ଡିଆ ପୋଷ୍ଟ ଅଫିସ ରେ ହଉ କିମ୍ବା ଯେକୌଣସି ବ୍ୟାଙ୍କରେ ଆପଣ ଚାହିଁଲେ ଜମା କରିପାରିବେ। ଥାର୍ଡ ବେନିଫିଟ କଣ? ଏଥିରେ ଆପଣଙ୍କୁ ନେଟ୍ ବ୍ୟାଙ୍କିଂ ବା ମୋବାଇଲ ବ୍ୟାଙ୍କିଂ ର ସୁବିଧା ମଧ୍ୟ ମିଳିଥାଏ। ସେଇ ଯୋଉ ନେଟ୍ ବ୍ୟାଙ୍କିଂ ବା ମୋବାଇଲ ବ୍ୟାଙ୍କିଂ କୁ ଆପଣ ସିମ୍ପଲି ଯୋଉ ଇଣ୍ଟରନେଟ କୁ ଯିବେ, ଇଣ୍ଟରନେଟରେ ଇଣ୍ଡିଆ ପୋଷ୍ଟ ଅଫିସ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ସେଥିରେ ଇଣ୍ଡିଆ ପୋଷ୍ଟ ଅଫିସ ର ସମସ୍ତ ସ୍କିମ୍ ଆପଣଙ୍କ ସାମ୍ନାରେ ଦେଖିବା ପାଇଁ ପାଇବେ। ଯେମିତିକି ଏବେ ମୁଁ ଆପଣଙ୍କୁ ସେଭିଂ ସ୍କିମ୍ ବିଷୟରେ ବୁଝୁଛି, ସେଠି ସେମିତି ଆପଣ ଆରଡି, ଟିଡି, ସୁକନ୍ୟା, ପିଏଲଆଇ, ଆରପିଏଲଆଇ, ଏମଆଇଏସ୍, ଏମିତି ପିପିଏଫ, ସବୁ ସ୍କିମ୍ ଆପଣ ଦେଖିବା ପାଇଁ ପାଇବେ। ଆପଣ ଯୋଉ ସ୍କିମ୍ ରେ ଖାତା ଖୋଲିଥିବେ, ସେ ସ୍କିମ୍ କୁ ଯାଇକି ଟଚ୍ କରିବେ। ଟଚ୍ କଲା ପରେ ଯେତେ ଟଙ୍କା ଆପଣ ଡିପୋଜିଟ୍ କରିବା ପାଇଁ ଚାହୁଁଥିବେ, ସେତେ ଟଙ୍କା ଆପଣ ଡିପୋଜିଟ୍ କରିପାରିବେ। ଏହା ଦ୍ୱାରା ଆପଣଙ୍କ ଲାଭ କଣ? ଯୋଉମାନଙ୍କର ଗୋଟେ ଗୋଟେ ଜାଗାରେ ଅଛି କି ଆଉ ଲୋକମାନଙ୍କର ଡାଉଟ ଅଛି କି ତାଙ୍କ ପୋଷ୍ଟମାଷ୍ଟର ହଉ କି ତାଙ୍କ ଯୋଉ ଖାତା ଖୋଲୁଛନ୍ତି, ସେମାନେ ପଇସା ଡିପୋଜିଟ୍ କରୁନାହାନ୍ତି କି କଣ, ତ ସେଇ କ୍ଷେତ୍ରରେ ଆପଣ ମାନେ ଘରେ ବସିକି ମଧ୍ୟ ଡିପୋଜିଟ୍ କରିପାରିବେ। ଫାଇଭ ବେନିଫିଟ କଣ? ତ ଫାଇଭ ବେନିଫିଟ ହଉଛି ଆପଣ ଏହି ଆକାଉଣ୍ଟରେ ଅଟଳ ପେନସନ ସ୍କିମ୍ ସହିତ ଯୋଡି ପାରିବେ, ଯାହା ଦ୍ୱାରା ଅଟଳ ପେନସନ ସ୍କିମ୍ ର ଆପଣଙ୍କର କଣ୍ଟ୍ରିବ୍ୟୁସନ ଡାଇରେକ୍ଟ ଏହି ଆକାଉଣ୍ଟରୁ କଟିଯିବ। ତ ଫାଇଭ ବେନିଫିଟ ବିଷୟରେ ଜାଣିବା। ଫାଇଭ ବେନିଫିଟ ହଉଛି କଣ? ଏହି ଆକାଉଣ୍ଟଟି ଆପଣଙ୍କ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ଯୋଉଟା କି ପିଏମଏସବିୱାଇ ବା ପିଏମ ସୁରକ୍ଷା ଯୋଜନା ସହିତ ମଧ୍ୟ ଯୋଡି ପାରିବେ, ଯୋଉଥିରେ ଆପଣଙ୍କ ପ୍ରତିବର୍ଷ ଆପଣଙ୍କ ଆକାଉଣ୍ଟରୁ ମାତ୍ର 12 ଟଙ୍କା କଟିବ। 12 ଟଙ୍କା କଟିବ। ଏଇ ଇନ କେସ୍ ଯଦି ଆପଣଙ୍କର ଆକ୍ସିଡେଣ୍ଟାଲ ହୁଏ, ତ ଆପଣଙ୍କ ଫ୍ୟାମିଲି ମେମ୍ବରକୁ ସମସ୍ତ ପଇସା ଦିଆଯିବ। ସିକ୍ସରେ କଣ? ଏଇ ଏଇ ଆକାଉଣ୍ଟରେ ଆପଣଙ୍କର ପ୍ରଧାନମନ୍ତ୍ରୀ ଜ୍ୟୋତି ବୀମା ଯୋଜନା ମଧ୍ୟ ରହିଛି। ଯଦି ଆପଣଙ୍କ ବୟସ 50 ବର୍ଷରୁ ଅଧିକ, ମାନେ କମ ହେଇଥାଏ, ତେବେ ଆପଣ ଏହି ସ୍କିମର ଲାଭ ଉଠାଇ ପାରିବେ। ମାତ୍ର ବର୍ଷକୁ ଆପଣ 330 ଟଙ୍କା, ମାତ୍ର ବର୍ଷକୁ ଆପଣ 330 ଟଙ୍କା ଦେଇକି 2 ଲକ୍ଷ ଟଙ୍କାର ବୀମା ମଧ୍ୟ ନେଇପାରିବେ। ଯଦି ଆପଣଙ୍କର କିଛି ଡେଥ୍ ହେଇଗଲା କି କଣ, ଆପଣଙ୍କ ଫ୍ୟାମିଲି ମେମ୍ବରକୁ 2 ଲକ୍ଷ ଟଙ୍କା ମିଳିବ। ତ ଇଏ ଥିଲା ତାର ବେନିଫିଟ ବିଷୟରେ। ଏଥିରେ ମଧ୍ୟ ନମିନିର ଫେସିଲିଟି ଅଛି। ଆପଣ ଚାହିଁଲେ, ନମିନି ମିନ୍ସ କଣ? ଆପଣ ଆକାଉଣ୍ଟ ଖୋଲୁଛନ୍ତି, ଆପଣଙ୍କ ପ୍ରତିବଦଳରେ ଯେ ନମିନି ରହିବେ, ଆପଣଙ୍କର କିଛି ଅସୁବିଧା ମାନେ ଡେଥ୍ ହେଇଗଲେ ଆଉ ଯିଏ ନମିନି ଥିବେ, ସେ ସମସ୍ତ ପଇସା ସେ ଉଠେଇ ପାରିବେ। ତ ଏବେ ଆମେ ଜାଣିବା ଇଣ୍ଟରେଷ୍ଟ ରେଟ୍ ବିଷୟରେ। ତ ଏଥିରେ ଇଣ୍ଟରେଷ୍ଟ ରେଟ୍ 4% ଥାଏ। ମୋ ହିସାବରେ ଅନ୍ୟ ସବୁ ବ୍ୟାଙ୍କ ମାନଙ୍କରେ 3.5 ନହେଲେ 2.5 ଇଣ୍ଟରେଷ୍ଟ ଥାଏ, ହେଲେ ଆମ ପୋଷ୍ଟ ଅଫିସରେ ଆପଣଙ୍କୁ 4% ଇଣ୍ଟରେଷ୍ଟ ମିଳିବ। ଇଏ ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ ପୋଷ୍ଟ ଅଫିସର ସେଭିଂ ଆକାଉଣ୍ଟକୁ ନେଇକି। ମୁଁ ଏଥିରେ ଆମେ ଜାଣିଲେ କି କୋଉମାନେ ଆକାଉଣ୍ଟ ଓପନିଂ କରିପାରିବେ, ତାର ଡକୁମେଣ୍ଟ କଣ, ଡିପୋଜିଟ କଣ, ୱିଡ୍ରାଲ ଆମାଉଣ୍ଟ କେତେ, ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଜାଣିଲେ। ଯଦି ଭିଡିଓଟି ଆପଣଙ୍କୁ କିଛି ବି ଇନଫର୍ମେଟିଭ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଏମିତି ନୂଆ ନୂଆ ଭିଡିଓ ସର୍ବପ୍ରଥମେ ପାଇବା ପାଇଁ ଚାହୁଁଥିଲେ ବେଲ୍ ଆଇକନକୁ କ୍ଲିକ୍ କରିବେ। ଭିଡିଓଟି ଯଦି ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଜୟ ଜୟ ଜଗନ୍ନାଥ।